ପୁରୀସ୍ଥିତ ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପକ୍ଷରୁ କଣ୍ଟିଲ ଶ୍ରୀ ନୀଳମାଧବ ମନ୍ଦିର ପରିସରରେ ଅବସ୍ଥିତ ମହାବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ରବିବାର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପରିଷଦ ସଭାପତି ଗୋପାଳ କୃଷ୍ଣ ଦାସ ସଭାପତିତ୍ୱ କରିଥିଲେ। ଏହି ଅବସରରେ ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣରେ ଶ୍ରୀଜଗନ୍ନାଥ ଚେତନା ଭକ୍ତି ବିଷୟରେ ଉପସ୍ଥାପନ କରିବା ପାଇଁ ପରିଷଦ ସମ୍ପାଦକ ଶ୍ରୀନିବାସ ଆଚାର୍ଯ୍ୟ, ଅଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ନୃସିଂହ ଚରଣ ସାହୁ ମତ ରଖିଥିଲେ। ପଣ୍ଡିତମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ପଠାଣି ସାମନ୍ତଙ୍କ ଜୀବନ ଉପରେ ଆଲୋକପାତ କରି ଶ୍ରୀକ୍ଷେତ୍ରରେ ନିଜ ତିରୋଧନ ନିର୍ଣ୍ଣୟ କରି ସଫଳ ହୋଇଥିବା ଦର୍ଶାଇଥିଲେ। ଆଲୋଚନା ଚକ୍ରରେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ୟାରିମୋହନ ପଟ୍ଟନାୟକ, ସତ୍ୟନାରାୟଣ ସାହୁ, ସହସମ୍ପାଦକ ଅନମ ଚନ୍ଦ୍ର ସାହୁ, ଅଶୋକ କୁମାର ପାଢ଼ୀ, ଡକ୍ଟର କାଦମ୍ବିନୀ ଦାସ, କୃଷ୍ଣା ମହାପାତ୍ର, ସରୋଜ କୁମାର ମିଶ୍ର, ସାମ୍ବାଦିକ ପ୍ରଭାକର ଶ୍ରୀମଣି, ସୁଭାଷିନୀ ଶତପଥୀ, ଲୋକନାଥ ପଣ୍ଡା, ଦେବଚନ୍ଦ୍ର କୁମାର ପଟୱାର, ମିନତୀ ଆଚାର୍ଯ୍ୟ, ପୁଷ୍ପଲତା ପଣ୍ଡା, କବିତା ମହାପାତ୍ର, କଲ୍ୟାଣୀ ପାଢ଼ୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।